ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଓଡ଼ିଶା ଗୋଷ୍ଟ ଫାଇଣ୍ଡର। ଆଜି ଗୋଟେ ଟପିକ ଉପରେ ମୁଁ ପ୍ରଶ୍ନ ଉଠେଇବାକୁ ଚାହୁଁଛି। ଆମେ ଗୋଟେ ଘରର ଗାର୍ଡିଆନ, ଗାର୍ଡିଆନର କର୍ତ୍ତବ୍ୟ କ'ଣ? ଯଦି ଘରର ଗାର୍ଡିଆନ ଗୋଟେ ବିସ୍କୁଟ ପ୍ୟାକେଟ ବି ଆଣେ, ସେ ଏମଆରପି ଦେଖିକି ଆଣେ, ତା ସହିତ ଏକ୍ସପାୟରି ଡେଟ୍ ଦେଖିକି ଆଣେ। ସେ 5 ଥର ଚିନ୍ତା କରେ ଯେ କି ଆମେ ଘରକୁ ଏଇ ଜିନିଷଟା ନେଉଛେ, ମୋ ପରିବାର ହିଁ ଖାଇବେ। ମୋର ଗୋଟେ କୋଶ୍ଚିନ୍ ଅଛି, ଯଦି ଆମର ଇଣ୍ଡିଆରେ ଗୋଟେ ଆପ୍ ଲଞ୍ଚ ହଉଛି, ଗୋଟେ ଆପ୍ ଲଞ୍ଚ ହେଲା, ଯେକୌଣସି ଆପ୍ ହଉ, ଇନଷ୍ଟା ହଉ, ଫେସବୁକ୍ ହଉ, ୟୁଟ୍ୟୁବ ହଉ, ଯେକୌଣସି ଆପ୍ ହଉ, ବର୍ତ୍ତମାନ ଆପଣମାନେ ଯେକୌଣସି ଆପ୍ ଗୋଟେ ଦେଖୁଛନ୍ତି, ଇନଷ୍ଟା ହଉ, ଫେସବୁକ୍ ହଉ, ୟୁଟ୍ୟୁବ ହଉ, ତା ଭିତରେ ଆଡଭର୍ଟାଇଜ ଆସୁଛି। ଆପଣମାନେ ସ୍କ୍ରଲ୍ କରୁଥିବେ, ଆଡଭର୍ଟାଇଜ ଆସୁଛି। ଆଡଭର୍ଟାଇଜ ଯଦି ଆସୁଛି, ଆପଣମାନେ ଦେଖୁଥିବେ, ଏଇ ଗେମ୍ ଖେଳନ୍ତୁ, ଏତିକି ଟଙ୍କା ଜିତନ୍ତୁ, ଏଇ ଜିନିଷ କରନ୍ତୁ, ଏଇଟା ପାଆନ୍ତୁ, ଯେକୌଣସି ଜିନିଷ ହଉ। ଆକୁ ଏଇ ଯୋଉ ଜିନିଷଟା ଉପରେ ପ୍ରୋତ୍ସାହନ ଦଉଛି କିଏ? ୟୁଟ୍ୟୁବ କୋଉଠିକାର? ୟୁଟ୍ୟୁବ ତ ଆମ ଭାରତର ନୁହଁ। ହ୍ୱାଟ୍ସଆପ୍ ଆମ ଭାରତର ନୁହଁ। ଫେସବୁକ୍ ଆମ ଭାରତର ନୁହଁ। ଆଚ୍ଛା, ଯଦି ଆମ ଭାରତ ଆପ୍ ଯିଏକି ଡ୍ରିମ୍ ଇଲେଭେନ୍, ସିଏ ଯଦି ବେଆଇନ ହେଇପାରିଲା ଆମ ଭାରତର, କାହିଁକି ବେଆଇନ ହେଲା? ଲୋକମାନେ ତା ଭିତରେ ପଶିକି ବର୍ବାଦ ହେଲେ। ଯଦି ଡ୍ରିମ୍ ଇଲେଭେନ୍ ବର୍ବାଦ ହେଲେ, ଏଇ ଯୋଉ ତିନ ପତି, କ୍ୟାସିନୋ, ଏଥିରେ ସବୁ ବର୍ବାଦ ହଉନାହାନ୍ତି? ୟା ଉପରେ କଣ ପାଇଁ ପ୍ରଶ୍ନ ଉଠୁନି? ମୋର କହିବା କଥା ହଉଛି ଏଇଟା ଯେ କି ୟା ଉପରେ କଣ ପାଇଁ ପ୍ରଶ୍ନ ଉଠୁନି? ବର୍ତ୍ତମାନ ଏଇ ଯୋଉ ସବୁ ଆପରେ କେମିତି ବର୍ବାଦ ହଉଛନ୍ତି। ଜଣେ ସବସ୍କ୍ରାଇବର ମୋର, ଆମେ ସବୁ ଯେହେତୁ ଛୋଟ ଛୋଟ କ୍ରିଏଟର, ଆମେ ବି ଛୋଟ ଛୋଟ କ୍ରିଏଟରଙ୍କ ଉପରେ ଭରସା କରୁ। ସିଏ ଆମକୁ କିଛି ଜିନିଷ ବୁଦ୍ଧି ଦିଅନ୍ତି, ଆମେ ବି ତାଙ୍କୁ କିଛି ବୁଦ୍ଧି ଦିଅଉ। ସିଏ ଗୋଟେ ମୋର ସବସ୍କ୍ରାଇବର, ଗୋଟେ ଛୋଟ ସବସ୍କ୍ରାଇବର, ସିଏ ମତେ କହିଲେ, "ଭାଇ, ଏଇଭଳିଆ ଏଇଭଳିଆ ସ୍କାମରେ ମୁଁ ଫସିଛି।" ଦେଖନ୍ତୁ, ସେ ପଇସା ପଠେଇଛି, ଦେଖନ୍ତୁ। ଏଟା ଗଲା। ଆଉ ଗୋଟେ ମୁଁ ଆପଣଙ୍କୁ ଦେଖଉଛି, ଆପଣ ଦେଖନ୍ତୁ। ଏଟା ବି ଦେଖି ନିଅନ୍ତୁ। ଏଇ ହିସାବରେ ସେ ପଇସା ପଠେଇଛି। ମୁଁ ଆପଣଙ୍କୁ ମେନସନ କରିଦେବି, ମୋର ସାଇଟ୍ରେ ମେନସନ କରିଦେବି ସବୁ ଯାକ ସ୍କ୍ରିନସଟ୍। 34 35ଟା ଅଛି ଯେ କି ସେ ଭାଇ ତାଙ୍କର ପଇସା ପଠେଇଛନ୍ତି, କ'ଣ କଥା ହେଇଛନ୍ତି, କ'ଣ ନାହିଁ, ସେ ସ୍କ୍ରିନସଟ୍ ଉପରେ ମୁଁ ସବୁ ଯାକ ମେନସନ କରିଦେବି। ଆପଣ ଭିଡ଼ିଓରେ ଦେଖିବେ କୋଉ ଭଳିଆ ପ୍ରକାର ସ୍କାମ୍ ହଉଛି ଏଠି। ମୁଁ ଚାହୁଁଛି ଯେ କି ଆପଣମାନେ ସେ ସ୍କାମ୍ରେ ନ ଫସନ୍ତୁ, ସେଭଳି ଆପ୍ ଡାଉନଲୋଡ୍ କରନ୍ତୁନି, କାହାକୁ ଅଜଣା ଆକାଉଣ୍ଟରେ ପଇସା ଦିଅନ୍ତୁନି। କୌଣସି ୟୁପିଆଇ ଆଇଡି ହଉ କିମ୍ବା ଫୋନ ପେ ନମ୍ବର ହଉ, ଯେକୌଣସି ନମ୍ବର ହଉ, କୌଣସି ଏଥିରେ ପଇସା ଦିଅନ୍ତୁନି। ବର୍ତ୍ତମାନ ଠକାମିର ଗୋଟେ ଜାଲ ବିଛା ହେଇଛି। ସେ ଜାଲଟା କ'ଣ, ମୁଁ ଆପଣଙ୍କୁ କହିଦଉଛି। ୟୁଟ୍ୟୁବ, ଇନଷ୍ଟାଗ୍ରାମ, ଫେସବୁକ୍। ୟୁଟ୍ୟୁବରେ ଆପଣଙ୍କର ସବସ୍କ୍ରାଇବର ନାହିଁ, ଆପଣଙ୍କୁ ସବସ୍କ୍ରାଇବ କରେଇକି ଦେବେ, 200 ଟଙ୍କା ନେବେ। ଆପଣଙ୍କର ୱାଚ୍ ଟାଇମ୍ ହେଇନି, 4000 ଘଣ୍ଟା ୱାଚ୍ ଟାଇମ୍ ହେଇନି, ତାକୁ ଆପଣ କରେଇକି ଦେବେ, 399 ଟଙ୍କା ନେବେ। ଏମିତି ବହୁତ ଫେକ୍ ଭିଡ଼ିଓ ସବୁ ଆସୁଛି। ବର୍ତ୍ତମାନ ମୋର କହିବାର କଥା ଏହିକି ଯେ ବର୍ତ୍ତମାନ ମୁଁ କୋଶ୍ଚିନ୍ ଉଠେଇବାକୁ ଯାଉଛି। ବର୍ତ୍ତମାନ ଆପ୍ ମାଲିକ ଯୋଉମାନେ ଅଛନ୍ତି, ମେଟା, ଇନଷ୍ଟାଗ୍ରାମ, ମେଟାର ଯୋଉ କମ୍ପାନୀ ଅଛି, ଇନଷ୍ଟାଗ୍ରାମ, ଫେସବୁକ୍ ହଉ, ୟୁଟ୍ୟୁବ ହଉ, ଯେକୌଣସି ମେଟାର କମ୍ପାନୀ ଅଛି, ତାଙ୍କୁ ସବୁ ପ୍ରମୋଟ କରୁଛି କିଏ? ଆମ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ। ସିଏ ବି ଟ୍ୟାକ୍ସ ପାଉଛନ୍ତି। ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଯିଏ ଆମର ଟ୍ୟାକ୍ସ ପାଉଛନ୍ତି, ସିଏ ବି ଏଠୁ କିଛି ପଇସା କମଉଛନ୍ତି। ସେଥିପାଇଁ ସିଏ ଏଠି କାମ କରୁଛନ୍ତି, ନହେଲେ ତ ସିଏ କାହିଁ କାମ କରିବେ ଏଠି? ମୋର କହିବା କଥା, ସାଧାରଣ ଜନତା ଯୋଉଥିରେ ଫସୁଛନ୍ତି, ଘରର ଗାର୍ଡିଆନ କିଏ ଆମର? ଯିଏକି ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଘରର ଗାର୍ଡିଆନ। ଆମ ଇଣ୍ଡିଆ ହଉଛି ଗୋଟେ ପରିବାର, ତାର ଗାର୍ଡିଆନ କିଏ? ଆମ ସରକାର। ସିଏ ଯଦି ଏଇ ଜିନିଷ ଗୁଡାକୁ ତଦାରଖ ନ କରିବେ, ଲୋକମାନେ ଫସୁଛନ୍ତି। ଆଜି ସାଧାରଣ ଲୋକ ଫସୁଛନ୍ତି, ଆପଣମାନେ ଫସୁଛନ୍ତି, ମୁଁ ଫସୁଛି, ଏଇ ଭାଇ ମୋର ଫସିଛି। କଣ ପାଇଁ ଫସୁଛି ଆଜି? ଗଭର୍ଣ୍ଣମେଣ୍ଟ ଯଦି ୟାର ତଦାରଖ କରିବ, ଏଇଟା ଫେକ୍ ଜିନିଷ, ୟାକୁ ଆଲାଉ ନାହିଁ, କାଟିଦିଅ, ସେମିତି ବି ହେଇପାରିବ ନା ହେଇପାରିବନି? ଆପଣ କୁହନ୍ତୁ, ଆପଣ ମତାମତ କମେଣ୍ଟରେ ଦେବେ, ମୁଁ ଠିକ କହୁଛି ନା ଭୁଲ କହୁଛି। ବର୍ତ୍ତମାନ ଏଇ ଯୋଉ ସ୍କାମର ଯୋଉ ଭାଇଟି ମୋର ଶିକାର ହେଲେ, ସେ କଣ ପାଇଁ ହେଲେ? ଆଡଭର୍ଟାଇଜ ଆସିଲା। ଆଡଭର୍ଟାଇଜ ଦଉଛି କିଏ? ଇନଷ୍ଟାଗ୍ରାମ ଆସିଲା କୋଉଠୁ? ଆମ ଇଣ୍ଡିଆରେ ତ ତାର ନାହିଁ। ଇଣ୍ଡିଆର କି ଆମର ୟୁଟ୍ୟୁବ ଆମ ଇଣ୍ଡିଆର କି? ଫେସବୁକ୍ ଆମ ଇଣ୍ଡିଆର କି? ଇଣ୍ଡିଆର ତ ନୁହଁ। ସେ ଆସିଲା କୋଉଠୁ? ଆସିଲା। କେମିତି ଆସିଲା? ସିଏ ଆଣିଲା କିଏ? ଆମ ସରକାର, ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଆଣିଲା, ଭାରତ ସରକାର ଆଣିଲା। ଯଦି ଆଣିଲା ଭାରତ ସରକାର, ପରିବାର ଭିତରେ ଗୋଟେ ଜିନିଷ ପୁରେଇଲା, ତାକୁ ତଦାରଖ କରିବା ଦରକାର, କେତେ ପରସେଣ୍ଟ ଠିକ, କେତେ ପରସେଣ୍ଟ ଭୁଲ। ଯଦି ଭୁଲ, ଛକି, ଯଦି ଠିକ, ଚାଲ। ସେଟା କାହିଁ କଲାନି? ମୋର କହିବା କଥା ଯେ କି ଆପଣ ସଚେତନ ହୁଅନ୍ତୁ। ଆପଣଙ୍କୁ ସଚେତନ କରିବାକୁ କେହି ନାହାନ୍ତି ଏଠି। ସମସ୍ତେ ଚୋର, ସମସ୍ତେ ଏଠି ଚୋର, ଏଠି ସମସ୍ତେ ଚୋର। ମୁଁ ଚୋର, ପ୍ରଥମ ମୁଁ ଚୋର, ଯେ କି ମୁଁ ଏ ଭିଡିଓ କରୁଛି। କାହିଁକି? ନହେଲେ ମୁଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଉପରେ କୋଶ୍ଚିନ୍ ଉଠେଇ ନାହାନ୍ତି। ପ୍ରଥମ ମୁଁ ଚୋର। ଯିଏ ଆପ୍ ବିକିଛି ସିଏ ଚୋର, ଏଠି ଯିଏ ଆପ୍ ଆଣିଛି ସିଏ ଚୋର, ଏଠି ସମସ୍ତେ ଚୋର। ଯିଏ ଫସିଛି ସିଏ ବି ଚୋର। ଯଦି ସେମିତି କିଛି ଆପଣଙ୍କ ସହିତ ସେମିତି କିଛି ଘଟିଥାଏ, ଆପଣଙ୍କର ଟୋଲ୍ ଫ୍ରି ନମ୍ବର ଦିଆ ହେଇଛି, ଦେଖନ୍ତୁ। ଆପଣ ସାଇବର ଇଏରେ ଆପଣ 1930, ସେଥିରେ ଆପଣ କମ୍ପ୍ଲେନ୍ କରନ୍ତୁ ଯେ କି ଆପଣ ସାଇବରର ଠକାମି ହେଇଛନ୍ତି। ଏଇଟା ମୋର ରିକ୍ୱେଷ୍ଟ। ଆପଣ ସେ ଭାଇଙ୍କ ଭଳିଆ ଆପଣ ଫସନ୍ତୁନି। କୌଣସି ପ୍ଲାଟଫର୍ମରେ ଆପଣ ପଇସା ଦିଅନ୍ତୁନି। ଏମିତି କାହାକୁ ବି ପଇସା ଦିଅନ୍ତୁନି। ଅଜଣା ବ୍ୟକ୍ତିକୁ କାହିଁ ପଇସା ଦେବେ? କଣ ପାଇଁ ପଇସା ଦେବେ ଆପଣ? ପଇସା ଦେଇକି ଆପଣଙ୍କୁ ମିଳିବ କଣ? ଏଠି ସମସ୍ତେ କହିଦେବେ କିନ୍ତୁ କେହି ଦେବେନି। କହିବେ ସମସ୍ତେ କିନ୍ତୁ ଦେବେନି କେହି। ସମସ୍ତେ ନେବା ଜାଣିଛନ୍ତି, ଦବା କେହି ଜାଣିନାହାନ୍ତି। ଆପଣଙ୍କ କତିରୁ ପଇସା ନେବେ କିନ୍ତୁ ଆପଣଙ୍କୁ କେହି ଦେବେନି। ଏଇ ଜିନିଷଟା ଟିକେ ମନେ ରଖନ୍ତୁ। ରହିଲି। ଯଦି ମୋ କଥାଟି ଭୁଲ ଲାଗିଥାଏ, ମତେ କ୍ଷମା କରିଦେବେ। ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ମତେ କ୍ଷମା କରିଦେବେ। ରହିଲି। ଜୟ ଜଗନ୍ନାଥ, ଜୟ ହିନ୍ଦ।